जय जय जगन्नाथ, जय जय जगन्नाथ, जय जय जगन्नाथ। महाप्रभु जगन्नाथଙ୍କର ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଘୋଷଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା। ବିଶ୍ୱଜନ ଯେଉଁ ଦିବସକୁ ଅପେକ୍ଷା କରି ବସିଥାନ୍ତି, ଆଜି ସେହି ଦିବସ ଆସି ଉପସ୍ଥିତ ହୋଇଛି ଆମମାନଙ୍କ ପାଖରେ। ମହାପ୍ରଭୁ ଆଜି ରଥରେ ରଥାରୂଢ଼ ହୋଇ ନବଦିନାତ୍ମକ ଯାତ୍ରାରେ ବାହାରିବେ ମା ଗୁଣ୍ଡିଚାଙ୍କ ଘରୁ। ସେଠାରେ ବିଭିନ୍ନ ପ୍ରକାର ବେଶରେ ବିଭିନ୍ନ ପ୍ରକାର ଲୀଳାଖେଳା କରି ମହାପ୍ରଭୁ ପୁଣି ବାହୁଡ଼ି ଆସିବେ ସେହି ଶ୍ରୀମନ୍ଦିରକୁ, ତାଙ୍କ କର୍ମବେଦୀକୁ। ଆଜି ମହାପ୍ରଭୁଙ୍କର କର୍ମବେଦୀରୁ ଜନ୍ମବେଦୀକୁ ଯାତ୍ରା। ଏହି ଯାତ୍ରାଟି ସମସ୍ତଙ୍କ ପାଇଁ ଶୁଭମୟ, କଲ୍ୟାଣମୟ, ଆନନ୍ଦମୟ ହେଉ, ଏତିକି ମହାପ୍ରଭୁଙ୍କ ପଦାର ବିନ୍ଦରେ ପ୍ରାର୍ଥନା ଅଧମର। ଜୟ ଜୟ ଜଗନ୍ନାଥ।